ବଜାରରୁ ସାର ଯାଉଛି କୁଆଡ଼େ? କମ୍ ଯୋଗାଣରୁ ଅଭାବ ନା କଳା ବଜାରୀର ପ୍ରଭାବ? ରୁଆ ପୋତା ସାରି ସାର ଅପେକ୍ଷାରେ ଚାଷୀ ହତାଶ, ଏ ଦୃଶ୍ୟ ଦେଖୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କି ରାସନ ଚାଉଳ ପାଇବାକୁ ଏ ଲାଇନ ଲାଗିନି, ବରଂ ଧୁ ଧୁ ବର୍ଷାରେ ସାର ଗଣ୍ଡାଟେ ପାଇଁ ଇଏ ହେଉଛି ଚାଷୀଙ୍କ ସଂଘର୍ଷ। କ୍ଷେତରେ ରୁଆପୋତା କାମ ସରିଛି, ଏବେ ସାର ପକାଇବା ସମୟ। ଏତିକି ବେଳକୁ ଯେମିତି ବଜାରରୁ ଗାଏବ ହୋଇଯାଇଛି ୟୁରିଆ ଗ୍ରୋମର ଭଳି ଅତ୍ୟାବଶ୍ୟକୀୟ ସାର, ଫଳରେ ସାର ବସ୍ତାଏ ନେବାକୁ ରାତି ନ ପାହୁଣୁ ଏମିତି ଲାଇନ ଲଗେଇଛନ୍ତି ଏମାନେ। ସୁନ୍ଦରଗଡ଼ ଜିଲ୍ଲା ଆର୍ସିଏମ୍ଏସ୍ କାର୍ଯ୍ୟାଳୟ ସମ୍ମୁଖରୁ ଆସିଛି ଏମିତି କିଛି ଦୃଶ୍ୟ। କ୍ଷେତରେ ଅଣ୍ଟା ଭାଙ୍ଗି ପରିଶ୍ରମ କରିସାରିବା ପରେ ଏବେ ସାର ପାଇବାକୁ ବର୍ଷାରେ ଭିଜି ସଂଘର୍ଷ କରୁଛି ଅନ୍ନଦାତା। କଷ୍ଟ ଅସହ୍ୟ ହେବା ପରେ ନିଜ ଜାଗାରେ ପଥର ରଖି ପାଖରେ ଆଶ୍ରୟ ନେଇ ଅପେକ୍ଷା କରିଛି। କେତେବେଳେ ପାଳି ପଡ଼ିବ, ସାର ନେଇଗଲେ କ୍ଷେତରେ ପଡ଼ିବ, ସେପଟେ ବଜାରରେ ବି ଦେଖାଦେଲାଣି ସାରର ଅଭାବ। ଯେଉଁ କେତୋଟି ବ୍ୟବସାୟୀ ସାର ବିକୁଛନ୍ତି, ଚାଷୀଙ୍କୁ ମନ ଇଚ୍ଛା ଦର କହି ଲୁଟୁଥିବାର ଅଭିଯୋଗ ହୋଇଛି। ଏନେଇ ଲ୍ୟାମ୍ପସ ଅଧିକାରୀଙ୍କ କହିବା କଥା, ଆବଶ୍ୟକତା ଅନୁସାରେ ସାର ଆସୁନଥିବାରୁ ଏମିତି ସଙ୍କଟ ସୃଷ୍ଟି ହୋଇଛି। 300-400 ବସ୍ତା ଅଛି, କିନ୍ତୁ 700-800ରୁ ବେଶୀ ଲୋକ ଗହଳି ଅଛନ୍। ସକାଳ ରାତରୁ ଆସୁଁ ଇନେକେ ବାଲିଶଙ୍କରା ଲ୍ୟାମ୍ପକେ, ଆଉ ସାର ମିଳୁନି, ଆଉ ଆମେ ବହୁତ ହଇରାଣରେ ଅଛୁଁ। ମାତ୍ର 500 ପକେଟ ଆସିଛି, ଆଉ ଲୋକ ଅଛନ୍ତି 1000 ପ୍ଲସ ଥିବେ, ସେଥିପାଇଁ ଗୋଟିଏ ଗୋଟିଏ ବି ଦିଆ ହେଉଛି ଯେ କିଛି ଲୋକକୁ ମିଳିଯାଉ। ଖାଲି ସୁନ୍ଦରଗଡ଼ କାହିଁକି, କେନ୍ଦୁଝରରେ ବି ସମାନ ସ୍ଥିତି। ସାର ପାଇବାକୁ ଲମ୍ବା ଲାଇନ ଲଗେଇ ଅପେକ୍ଷାରତ ଶହ ଶହ ଚାଷୀ। ତେବେ ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ବି ସମାନ ଅଭିଯୋଗ, ଆବଶ୍ୟକତା ଅନୁସାରେ ସାର ଆସୁନି, ଯାହାଫଳରେ ଉପୁଜିଛି ଏଭଳି ସମସ୍ୟା। କେବଳ କେନ୍ଦୁଝର ଜିଲ୍ଲାରେ ମୋଟ 12,556 ମେଟ୍ରିକ ଟନ୍ ସାର ଆବଶ୍ୟକତା ରହିଥିବା ବେଳେ ଏବେ ପର୍ଯ୍ୟନ୍ତ ଆସିଛି ମାତ୍ର 5,167 ମେଟ୍ରିକ ଟନ୍ ସାର, ମାନେ ଆବଶ୍ୟକତାର ଅଧାରୁ ବି କମ୍। ପ୍ରତିବର୍ଷ ଏମିତି ସମସ୍ୟା ଭୋଗୁଛନ୍ତି ରାଜ୍ୟର ପ୍ରତିଟି ଚାଷୀ। ତେବେ ଏଠି ପ୍ରଶ୍ନ, ସାରର ଏ ଅଭାବ ପାଇଁ କିଏ ଦାୟୀ? ଇଏ କମ୍ ଯୋଗାଣର ପ୍ରଭାବ ନା କଳା ବଜାରୀର ପ୍ରଭାବ? ଯଦି ସରକାରଙ୍କ ପାଖରେ ସାର ନାହିଁ, ତେବେ ବଜାରରେ କେମିତି ମିଳୁଛି ଚଢ଼ା ଦରରେ? ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଲେଣି ଚାଷୀ। ଯେଉଁ ବାକ୍ସ ବାକ୍ସ ଟ୍ରିପ୍ ଟିପ୍ ଆସୁଛି, ସବୁ ସାର ହଉ କିମ୍ବା ବିଷ ହଉ, ସେ କଳା ବ୍ଲାକ୍ ମାର୍କେଟ୍ ପଳେଇଯାଉଛି, ଯେଉଁଟାକି ଲୋକମାନେ ଶସ୍ତା ଜିନିଷକୁ ମାନେ ଆପଣ ଡବଲ ରେଟ୍ ବି କିଣୁଛନ୍ତି। ଦେଖନ୍ତୁ, ଆଜି ଲ୍ୟାମ୍ପସ ଜରିଆରେ ସାର ଯୋଗାଇବା କଥା, ଆଜି ଲ୍ୟାମ୍ପସକୁ ଯଦି ଅଳ୍ପ ପରିମାଣରେ ଦେଇଥିଲେ ସାର, ଯାହାକି ସେଠି ଫାର୍ମର ଆଇଡ଼ି ଆଧାର କାର୍ଡ଼ ନାଁରେ ଗୋଟେ ଗୋଟେ ବସ୍ତା ମାତ୍ର ଦେଲେ, 68 ଟଙ୍କା ବଦଳରେ ଆଜି 500-600 ଟଙ୍କାରେ ଚାଷୀକୁ ଶୋଷଣ କରାଯାଉଛି। ଇଟ୍ ଇଜ୍ ଟେମ୍ପରାରିଲି ଗୋଟେ ବ୍ଲାକ୍ ମାର୍କେଟିଂ ବା ମିସ୍ଆପ୍ ଟ୍ୟୁସନ୍ କେସ୍। ମୁଁ ଡିଆର୍ସିଏସ୍ଙ୍କୁ ଅନୁରୋଧ କରିଛି, ୱିଦିନ୍ ମାନେ ଯେତେ ଶୀଘ୍ର ସେମାନେ ପିଏସ୍ ବ୍ଲାଙ୍କ କରିଦେବା, ନିଲ୍ କରିଦେବେ, ଆମେ ଇମିଡିଏଟ୍ ସାର ଦେଇ। ପ୍ରତିବର୍ଷ ଚାଷୀ ସମାନ ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଏ ଦିଗରେ ନିଦା ବିଷ୍ଣୁ ସାଜିଛନ୍ତି ସରକାର। 23 ବର୍ଷର ସ୍ଥିର ଶାସନ ପରେ ବି ବାହାରି ପାରୁନି ଚାଷୀଙ୍କ ମୌଳିକ ସମସ୍ୟାର ସମାଧାନ। ପାଟନାରୁ ଅଭିମନ୍ୟୁ ରାଉତ ଓ କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ସହ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।